ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁଡ଼ା ଗ୍ରାମ ପଞ୍ଚାୟତର ସଦାପଦର ଖେସେରା ଗ୍ରାମରେ ସ୍ୱାଧୀନତାର ଅନେକ ବର୍ଷ ହେଲେ ମଧ୍ୟ ଆଜି ବି ପିଇବା ପାଣିର ସୁବିଧା ସରକାରଙ୍କ ଅନୁଦାନରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସରକାରଙ୍କ ତାଲିକାରେ ସିରିସିରା ୱାର୍ଡରେ ଗାଁ ଥିବାବେଳେ ଲୋକଙ୍କ ଭୋଟର ତାଲିକା କୁଜାମେଣ୍ଡି ଗ୍ରାମ ପଞ୍ଚାୟତରେ ଅଛି ବୋଲି ସରକାରଙ୍କର ସୁବିଧାରେ ବାଧା ସୃଷ୍ଟି ହେଉଛି ବୋଲି ଜନସାଧାରଣଙ୍କ ଆଲୋଚନା କରୁଛନ୍ତି। ଯାହା ଫଳରେ ଦୂଷିତ ପାଣି ପିଇ ଲୋକମାନେ ରୋଗରେ ସଢୁଛନ୍ତି। ଅନେକ ଖର୍ଚ୍ଚ ହେଉଥିବାରୁ ଆର୍ଥିକ ବିକାଶ ହୋଇପାରୁନାହିଁ। ସେଇଥିପାଇଁ ଗ୍ରାମବାସୀମାନେ ସରକାରଙ୍କ ତରଫରୁ ପିଇବା ପାଣିର ବ୍ୟବସ୍ଥା ହୋଇବ ବୋଲି ଗ୍ରାମବାସୀ ଦାବି କରୁଛନ୍ତି।